ଆମେ ଯେମିତି କଥା ହଉଥିଲେ ଯେ କମର୍ସିଆଲ ସିନେମା ସବୁ ସିନେମାରେ ତ ଗୋଟେ ମନୋରଞ୍ଜନ ଥାଏ। ସବୁ ସିନେମା ତ ପ୍ରଥମେ ମନୋରଞ୍ଜନ କରିବ ତାପରେ କିଛି ଶିକ୍ଷା ଦବ। କିନ୍ତୁ ମନୋରଞ୍ଜନ ମାନେ କଣ ସେଇଆ ଯେ କେବଳ ଗୋଟେ 16 ବୟସର ପୁଅ ଆଉ ଗୋଟିଏ 15 ବୟସ ଝିଅକୁ ଭଲ ପାଉଥିବ, ସେଥିରେ ଗୋଟେ ଆଇଟମ ଗାର୍ଲ ନାଚୁଥିବ। ହଁ ଫର୍ମୁଲା ହେଇଗଲା ନା, ଫର୍ମୁଲା ହଁ କମର୍ସିଆଲ ସିନେମା ମାନେ ଏଇଆ ଚାଲିଲା ଆଜ୍ଞା। ଯେ ଆପଣ ଦୁଇଟା ତିନିଟା ସିନ୍ ଦେଖି ସାରିଲା ପରେ ଏଣ୍ଡଟା କହିଦେବେ। ହୁଁ ଏ ସବୁ କିଏ କୁଆଡ଼େ ପଳେଇଛନ୍ତି ସବୁ ଏକାଠି ହେବେ ଏକଦମ ଏଣ୍ଡକୁ ଏକାଠି ହେବେ। ଆଜ୍ଞା ଲୋକ ହଁ ବି ସେତେବେଳେ ପଳାନ୍ତି ଲାବରେଟୋରୀ କି ସିଆଡ଼କୁ ଆସିବେ, କ'ଣ ଆସିଲାଣି ମିଶିଲାଣି ଏମିତି ସବୁ ଆଜ୍ଞା କିଏ କୋଉଠି ଥିବେ। ହଁ ତେଣୁ ସିଏ ଗୋଟେ ଫର୍ମୁଲାରେ ଚାଲିଲା ହଁ ଯିଏ। କିନ୍ତୁ ସେ ଆଉ କିଛି ଭାବି ପାରିଲେନି, ମାନେ ହଁ ଆଉ କିଛି ଜିନିଷ ଅଡ଼ିଏନ୍ସକୁ ଦେଇପାରିଲେନି। ଆଜ୍ଞା ଅଡ଼ିଏନ୍ସଙ୍କର ଦୋଷ ନାହିଁ, ଯେଉଁମାନେ ଆମେ କରୁଛେ ମେକର୍ସ, ଆଜ୍ଞା ଆମମାନଙ୍କର ଯେଉଁମାନେ କରୁଛେ ସେମାନଙ୍କର ଆକ୍ଚୁଆଲି ନାଟକରେ ବି ସେୟା। ଆଜ୍ଞା ତେଣୁ ଆମେ ଭେରାଇଟି ଦେଇନେ ହୁଁ ତାଙ୍କୁ ଚଏସ୍ କରିବା ପାଇଁ ହୁଁ ଯେ ଏଇଆ ଏଇଆ ବି ହେଇପାରେ। ଗୋଟିଏ ଗୋଟିଏ ପ୍ରକାରର ହାଟରେ ଖାଲି ବିକ୍ରି ହେବ ମଗ, ଟୋଟାଲ ହାଟରେ ଖାଲି ମଗ। ହୁଁ ସିଏ ଆସିବ ଯିଏ ମୂଳରୁ ଗୋଟେ ମଗ ତାର ଦରକାର ନେଇ ପଡ଼ିବ, ଆଉ ଭିତରକୁ କାହିଁ। ହଁ ଭେରାଇଟି ଜିନିଷ ଥିଲେ ସିନା ସେ ହଁ ଚଏସ୍ କରିବ। ହଁ ତେଣୁ ଆମେ ଏତେ ବର୍ଷ ଭାବିପାରୁନଥିଲୁ। ହୁଁ ଆମ ହିରୋ ସେଇ ଭଳିଆ ରହିଲେ, ସିଏ ସାଧାରଣ ଜୀବନରେ ସେମିତି ରହନ୍ତି ବୋଲି ଲାଗିଲା। ହୁଁ ସିନେମାରେ ଯେମିତି ଅଛନ୍ତି ସେ ସେମିତି ମେଣ୍ଟେନ୍ କଲେ, ସିଏ ସେମିତି ରହିଲେ, ସେ ମାନେ ତ ଏଇ ସବୁ ଆସ୍ତେ ଆସ୍ତେ ଭାଙ୍ଗିଲା। ଆଜ୍ଞା ନୂଆ ପ୍ରକାର ସିନେମା, ସେତେବେଳେ ବି ଯେଉଁ ସିନେମା ସବୁ ଓଡ଼ିଶାକୁ ଆସୁଥିଲା ଆର୍ଟ ଫିଲ୍ମ ବୋଲି କହୁଥିଲେ, ଆଜ୍ଞା ତାକୁ ବି ବହୁତ ଲୋକ ଦେଖନ୍ତି ନାହିଁ, ଆଚ୍ଛା ମେକର୍ସ ବି। ହୁଁ ଆଉ ଦେଖିକି କେବେ ଏଇଟା ଚାଲିବନି, କୋଉଟା ଚାଲୁଛି ବି ଆମେ ଜାଣିନୁ ଆକ୍ଚୁଆଲି। ହୁଁ ହୁଁ ସବୁ ସବୁ କମର୍ସିଆଲ ସିନେମା ଚାଲୁଛି ସେମିତି ବି ତ ନାହିଁ ନା। ନାଇଁ ହଁ ତେଣୁ ସେ ଭଲ ସିନେମା ଆଉ ଖରାପ ସିନେମା ଏଇ ଯୋଡ଼ିଏ କଥା। ଯାହା ଲୋକଙ୍କୁ ମନୋରଞ୍ଜନ ଭଲ କରିପାରିଲା। ଲାଗିଲା ଆଜ୍ଞା ଭଲ ସିନେମା, ଆଜ୍ଞା ଆଉ ଲାଗିଲାନି ତ ତମେ ଯେତେ ଯାହା କହିଲେ କ'ଣ ହବ, କିନ୍ତୁ ଖରାପ ସେଇ ସିନେମା। ଲୋକମାନେ ଦୁଃଖ ଲାଗେ ଏଇ ଯୋଉ ମାନେ କହନ୍ତି ଆର୍ଟ ଆଉ କମର୍ସିଆଲ କିଛି ମତ ବ୍ୟକ୍ତ କରୁଛନ୍ତି ଯେ ଦୁଇ ବୃଦ୍ଧ ବ୍ୟକ୍ତିଙ୍କୁ ହିରୋ କରୁଛନ୍ତି କୁନା ସାର୍ ଟିଲୁ ସାର୍, ତବେ ଆପଣ ମାନଙ୍କୁ ନେଇ ଗୋଟେ ମନ୍ତବ୍ୟ ଏମିତି ଆସୁଛି। ନାଇଁ ନାଇଁ ଭାଇ, ଏଇ କାହାଣୀରେ ଆଜ୍ଞା ଆବଶ୍ୟକତା ଥିବାରୁ ତ ହଁ କରାହେଇଛି ନା। ହଁ ହଁ ଆଉ ଏଇ କାହାଣୀରେ ସେଇ ଯୋଉ ତଥାକଥିତ ହିରୋକୁ ନେଲେ ବି ସେ କରିବେ ନାହିଁ, ଆଜ୍ଞା କାହିଁ ଆଜ୍ଞା କରିବେ, ମାନେ ସେଇ ବୟସ୍କର ତ ନୁହଁ ନା ସେ ବୟସର। ଆଜ୍ଞା ତେଣୁ ମାନେ ଏମିତିରେ ବି କାହାଣୀ ହେଇପାରେ, ଆଜ୍ଞା ଏମିତିରେ ବି ଲୋକଙ୍କୁ ବାନ୍ଧି ରଖିବାକୁ ହେଇପାରେ। ଆଜ୍ଞା ସବୁବେଳେ ସେଇ ଯୋଉ ଘଟଣା ଗୁଡ଼ିକ ଘଟିଛି, ମୁରବୀ କଥା କହିଲେ, ଆଜ୍ଞା ଏ ମୁରବୀ କଥାରେ କ'ଣ କି ମାନେ ସମସ୍ତଙ୍କ ଲାଇଫରେ ପାସ୍ କରି ଯାଇଥିବା କିଛି ହୁଁ ଘଟଣାର ଗୋଟେ ସମାହାର। ସମସ୍ତଙ୍କ କାହାରି ନା କାହା ଲାଇଫରେ ମୁଁ ଦେଖିଥିବି, ନହେଲେ ନାହିଁ ନିଜେ ଫିଲ୍ କରିଥିବି ଗୋଟେ କେଉଁ ପରିସ୍ଥିତିଟା, ସେଇ ପରିସ୍ଥିତିଟାକୁ ଆଉ ଥରେ ଜୀଇଁବାର କଥାଟା ଏଠି। ଆଜ୍ଞା ଆଜ୍ଞା ଆଉ ଯିଏ ଦେଖୁଛି ସିଏ ବି ସେଇ ପରିସ୍ଥିତି କୋଉଠି ଶୁଣିଛି, ଦେଖିଛି ବା ନିଜେ ଭୋଗିଛି, ପୁଣି ଥରେ ଆଉ ଥରେ ସେଇଟାକୁ ପୁଣି ଦେଖିବ, ଆଜ୍ଞା ଆହୁରି ତୀବ୍ରତା ସହ ଦେଖିବ। ଆଜ୍ଞା ତାକୁ ଲାଗିବ ସେତେବେଳେ ଖସି ଆସିଥାଇ ପାରେ, ହୁଁ ଏଠି ଲାଗିବ, ତାକୁ ଧରା ପଡ଼ିବ ସେ ହୁଁ ଯେ ହଁ ଏଇଟା ମୋ ପରିସ୍ଥିତିଟା କେମିତି ଜାଣିଲେ ସେମାନେ। ଆଜ୍ଞା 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 ଏମିତି ଏଇ କଥାଟା ମାନେ ମୁରବୀକୁ ନେଇକିରି ମୋର ଗୋଟେ କଥା ଥିଲା ଯେ ଓଡ଼ିଆ ଭାଷାର ସିନେମା ଦେଖୁଛନ୍ତି ଓଡ଼ିଆ ଲୋକ, ଆଜ୍ଞା କିନ୍ତୁ ଓଡ଼ିଆ ସିନେମା ଦେଖିବେ ମୁରବୀଟାକୁ। ଓଡ଼ିଆ ସିନେମା କହିଲେ ଆମର ଚାଲିଚଳନ, ଆମ ଘର ଇଏ, ଆମର ସଂସ୍କୃତି, ଆମର କଥାବାର୍ତ୍ତା, ଆଜ୍ଞା ଜଣେ ଆସିଲେ ତା ପ୍ରତି ରେସପେକ୍ଟ, ଜଣେ ହଁ ଗଲେ ତା ପ୍ରତି ରେସପେକ୍ଟ, ହଁ ବନ୍ଧୁତାର କଥା, ହୁଁ ଏଇଗୁଡ଼ାକ। ଆଜିକାଲି ବନ୍ଧୁତା ଏଇଭଳିଆ, ଗୋଟେ ବୟସ୍କ ଆମେ ଦୁଇ ଜଣ କିଏ ହଁ କାହା ଘରକୁ ଏବେ ଯାଉଛି କି ନାହିଁ ହୁଁ ଡାଉଟ୍। ତେଣୁ ସେମିତି ଇଏ ତା ଘରେ 5 ଦିନ ରହିବ, ସେ ତା ଘରେ 5 ଦିନ ରହିବ, ହଁ ଏମିତି ତ ହଉନି। ଆଜିକାଲି ତ ବନ୍ଧୁବାନ୍ଧବ ଆସିବା ବା 5 ମିନିଟର କଥା କଥା ହେଇଗଲାଣି। ହେଇଗଲାଣି। ଆଜ୍ଞା ତେଣୁ ଏସବୁକୁ ଆଉ ଥରେ ଦେଖିବା। ମୁରବୀ କହିଲେ ଲୋକ ଜାଣୁଛନ୍ତି, କିଛି ଲୋକ ଅଛନ୍ତି ଆଜ୍ଞା ଦେଖିବାର ପ୍ରବଳ ଇଚ୍ଛା, କିନ୍ତୁ କିଛି ଅଲଗା ମନ୍ତବ୍ୟ ବି ଦବା ତାଙ୍କର। ଆଜ୍ଞା ଆପଣ ଯେତେବେଳେ ମୁରବୀ ବୋଲି ନୁହଁ, ଯେତେବେଳେ ଆପଣ ଅଭିନୟ କରିବାକୁ ଯାଆନ୍ତି, ସେ ମଞ୍ଚ ଅଭିନୟ ହେଉ ବା ସିନେମା, କେମିତି ନିଜକୁ ପ୍ରସ୍ତୁତ କରନ୍ତି? ପ୍ରସ୍ତୁତ କରିକିରି ଯିବା କଥା। ଆଜ୍ଞା ପ୍ରସ୍ତୁତି କ'ଣ ନା, ସବଜେକ୍ଟଟା ଶୁଣିକିରି ଗୋଟେ ବିଚାର ଆଲୋଚନା କଥାବାର୍ତ୍ତା ଭିତରେ ତମେ ଗୋଟେ କିଛି ପାଇଥିବ, କିନ୍ତୁ ସେମିତି ମଞ୍ଚରେ ଆମକୁ ଗୋଟେ ରିହର୍ସାଲ ମିଳେ 15 ଦିନ ମାସେ। ହୁଁ ହୁଁ ହୁଁ
ସେଥିରେ ଗୋଟେ ଚରିତ୍ରକୁ ଜାଣିକିରି ବଞ୍ଚିବାକୁ ପଡ଼େ 20 ବର୍ଷ 20 ଦିନ ମାସେ 2 ମାସ 3 ମାସ ବି ଗୋଟେ ଗୋଟେ ରିହର୍ସାଲ ହେଇଛି। ଆଜ୍ଞା ସେ 3 ମାସରେ ସେ ଚରିତ୍ରଟାକୁ ହୁଁ ଆଣିକି ମଞ୍ଚରେ କରିବାକୁ ପଡ଼େ। କିନ୍ତୁ ଆଜିକାଲି ଏଇ ଯେଉଁ କଥା ମାନେ ଭଲ ଅଭିନୟ ମଞ୍ଚ ହଉ କି ସିନେମା ପ୍ରାୟ ବିଶେଷ ଡିଫରେନ୍ସ ନାହିଁ। ଆଚ୍ଛା ହୁଁ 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 ମାନେ ଏବେ ବହୁତ ଆସିଗଲେଣି, ବହୁତ ବଡ଼ ବଡ଼ ଆକ୍ଟର ବି କହିଲେଣି ସେମିତି ଯେ ମାନେ ସିନେମା ହବ ମାନେ ମୁଁ ଖାଲି ଆଖିରେ କଥାବାର୍ତ୍ତା ହେବି ଆଉ ସେଠି ମାନେ ପୁରା ଏମିତି ହେବି ସେମିତି। ନା କିନ୍ତୁ ଗୋଟେ ପ୍ରସ୍ତୁତି ତ ଦରକାର ମାନସିକ ସ୍ତରରେ, କିନ୍ତୁ ସିନେମାକୁ ଆସିଲା ବେଳେ ଫ୍ରି ହେଇକି ଆସିବା କଥା ଆକ୍ଚୁଆଲି। ଆଚ୍ଛା ମାନେ ସେ ଚରିତ୍ର ତ ଥିବ କିନ୍ତୁ ସେଠି ଗୋଟେ ଡିରେକ୍ଟର ଅଛି ଯିଏ ଟୋଟାଲ ସିନେମାକୁ ଦେଖିଛି, ଗୋଟେ ତାର ମିଡ଼ିୟମ୍ ଅଫ୍ ଏକ୍ସପ୍ରେସନ୍ ଇଜ୍ କ୍ୟାମେରା। ହୁଁ ସିଏ କ'ଣ ଦେଖୁଛି କେତେ ଦେଖୁଛି ଏ ସବୁକୁ ଟିକେ ଜାଣିବା ଦରକାର। ହୁଁ ଆଉ ଫ୍ରି ହେଇକି ଆସିବା ଦରକାର। ଆଚ୍ଛା ପୁରା ରିଜିଡ୍ ନୁହଁ ଯେ ମୁଁ ଘରୁ ପୁରା ଭାବିକି ଆସିଛି ଏତିକି କରିବି ତେଣୁ ଏଇଆ ଏତିକି ହବ, ତେଣୁ ହୁଁ ହୁଁ ପୁରା ର ହେଇକି ଆସିବା କଥା। ଆଉ ଜଣେ କହିବ ମୁଁ କରିବି ଆଜ୍ଞା ପୁରା, ହୁଁ ସିଏ ଗଢ଼ୁଛି ନା, ହୁଁ ତେଣୁ ପୁରା ଫିକ୍ସଡ ହେଇକି ପୁରା ମନ ଭିତରେ ରିଜିଡ୍ ଆଜ୍ଞା ହେଇକିରି ଆଜ୍ଞା ମୁଁ ଏହା କରିଥିଲି ଦ୍ୱାରା ପରେ ଆଉ କିଛି ହବନି ସେମିତି ହବନି ହଁ ସେମିତି ଯେହେତୁ ଏଟା ସେମିତି ଡିରେକ୍ଟର ମିଡିୟମ ଡିରେକ୍ଟର ଯାହା କହିବେ ସିଏ 5 ହିଁ ଥର କଟ୍ ହବ। ଆଜ୍ଞା କଟ୍ ଯୋଗୁଁ ତ ସିନେମା ହେଇଗଲା, ହୁଁ ନହେଲେ ତ ନାଟକରେ କଟ୍ ଏଇ ନାହିଁ ନା। କଟ୍ କଥାରେ ମତେ ଗୋଟେ ମନେ ପଇଲା, ମୁରବିରେ ଆପଣ କେତେ ଥର ଟେକ୍ରେ ଗୋଟେ ଗୋଟେ ସଟ୍ ଓକେ ହେଇଛି? ହଁ ହେଇଛି ଗୁଡ଼େ ହେଇଛି। ହେଇଛି ହଁ ଆଜ୍ଞା ମାନେ କାହା ସିନେମା ତାର ଟେକ୍ନିକାଲିଟି ଅଛି ନା, ଆଜ୍ଞା ତମେ କରିବ କାହା ପଏଣ୍ଟ ଅଫ୍ ଭ୍ୟୁରୁ କରିବ, ହୁଁ ଦି ଜଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଜଣେ କିଏ ଦେଖୁଛି, ମାନେ ବାରମ୍ବାର କରିବାକୁ ପଡ଼େ ସିନେମାରେ, କିନ୍ତୁ ସେଇଟାକୁ ବାରମ୍ବାର କରିବା ଉଚିତ ଆଉ ଯାହା ଆଜ୍ଞା କରିଥିଲ ଆକ୍ଚୁଆଲି। ଆଜ୍ଞା ଆଜ୍ଞା ଘରେ ବସି ଦେଖୁଥିବା ଆପଣଙ୍କର ଏଇ ପଡକାଷ୍ଟକୁ ଗୋଟେ ଯୁବକ ଯିଏକି ଅଭିନୟ ପ୍ରତି ଭାରି ଆଗ୍ରହ ରଖିଛି, ତାଙ୍କୁ କ'ଣ କହିବେ ଯେ କେମିତି ପ୍ରିପେୟାର ହେବେ ଆଉ କେମିତି ପାଠ ପଢ଼ି ଅଭିନୟ ଶିଖିବେ? ବାସ୍ ଏଇଟା ମୂଳ। ଆଜ୍ଞା ସେଇ ଧାରଣା ଜମା ନାହିଁ ଯେ ଆକ୍ଟିଂ ଯେଉଁମାନେ କରନ୍ତି ଆଜ୍ଞା ଜମା ଯାହାର କିଛି ହଉନଥିବ, ପାଠ ପଢ଼ା ପଢ଼ି କିଛି ନାହିଁ, ହଁ ବାଳୁଙ୍ଗା ହେଇ ବୁଲୁଛି, ସେଇ କେବଳ ଆକ୍ଟିଂ କରିପାରିବେ, ହଁ ଏ ନୁହେଁ। ବହୁତ ପଢ଼ିବାକୁ ପଡ଼ିବ, ଆଚ୍ଛା ହଁ ବହୁତ ପଢ଼ିବାକୁ ପଡ଼ିବ। ହୁଁ ମୁଁ କହୁନାହିଁ ମୁଁ ନେବି ମୋର ସାବିତ୍ରୀ ଦେବୀ ଇମ୍ଫାଲ ମଣିପୁର ଆଜ୍ଞା ନାଟକରେ ତୃତୀୟ ଶ୍ରେଣୀ ପଢ଼ିଛନ୍ତି, ହଁ କିନ୍ତୁ ଆପଣ ତାଙ୍କ ଘରକୁ ଗଲେ ଫଟୋ ଦେଖିବେ ଶୋଭନା ଆଜମୀ, ସ୍ମିତା ପାଟିଲ ସବୁ ଗୋଡ଼ ଧରି ଲମ୍ବ ହେଇକି ପଢ଼ିଛନ୍ତି। ହୁଁ ଜୀବନକୁ ଭଲ ଭାବରେ ବୁଝିବା, ଜୀବନକୁ ଦେଖିବା, ସେ ବହୁତ କିଛି ଦରକାର ଆକ୍ଟିଂ ଆଜ୍ଞା କରିବା ପାଇଁ ହେଲେ। ତେଣୁ ଯେଉଁମାନେ ଯୁବକ କରିବାକୁ ଆସୁଛନ୍ତି ପାଠ ପଢ଼ନ୍ତୁ, ଆଜ୍ଞା ଏବଂ ଅଭିନୟ ଶିଖାଯାଏ କି ନାହିଁ ମୁଁ ଜାଣିନି, କିନ୍ତୁ ଶିଖିଯାଇ ହେବ। କେମିତି ସେଟା? ସେଇଟା ଶିଖିଯାଇ ହେବ, ଶିଖାଯାଏ କି ନାହିଁ ମୁଁ ଜାଣିନି, ଆଜ୍ଞା ଶିଖିଯାଇ ହେବ। ସେ କେମିତି ଶିଖିବେ ଆପଣ ତାକୁ ଟିକେ ଘରୁ ଆଚ୍ଛା ବୋଉ ଯେମିତି ଓଢ଼ଣା ଦେଉଛି ସେ ହୁଁ ଟ୍ରାଏ କରୁ 15 ଦିନ ସେମିତି ନ୍ୟାଚୁରାଲି ଆଣିପାରିବନି ଓଢ଼ଣାଟା ଦେବା। ହୁଁ ନା ମୁଁ ମୋ ବୋଉକୁ ମାନେ ଜାଣିକିରି ମିଛରେ ଏମିତି କହେ, ହେଇ ତୋ ଭାଇ ଆସିଲା ମାନେ ମାମୁଁ ଆସିଲା, ସେ ଫଟକିନା ମାନେ ସେ ଓଢ଼ଣା ଯେଉଁ ପଡ଼ିଥିବ ସେ ସଟକିନା ଏମିତି ଦେଇଦେବ। ମୁଁ ଖାଲି ସେଇଗୁଡ଼ା ମାର୍କ କରିବା ପାଇଁ ଏତେ ନ୍ୟାଚୁରାଲି ଯେ ଏତେ ନ୍ୟାଚୁରାଲି, ଆଉ ସେଇଟା ଖସି ପଡ଼ୁଥିଲା ବେଳେ କେମିତି ନେବେ, ସେଇ ତ କଥା ହେବ ନାହିଁ, ହଉନାହିଁ। ହୁଁ ବହୁତ ଷ୍ଟଡି ଦରକାର ଆଉ ବହୁତ ପ୍ରାକ୍ଟିସ୍ ଦରକାର, ସାଧନା ଦରକାର। ସେଇଟା ନିଜ ଭିତରେ ନିଜକୁ ଖୋଜିବାକୁ ପାଇବ। ମୁରବୀର କ୍ୟାରେକ୍ଟର ଖୋଜିବେ, ହୁଁ ଆପଣ ଅଥେଲୋ ଖୋଜିବେ, ହୁଁ ମ୍ୟାକବେଥ୍ ଖୋଜିବେ, କାଳିଦାସ ଖୋଜିବେ, ନିଜ ଭିତରେ ଆଜ୍ଞା ସେଲ୍ଫ ଏକ୍ସପ୍ଲୋରେସନ୍ ଆର୍ଟଟା ଏଇଟା, ନିଜକୁ ନିଜ ଭିତରେ ଖୋଜିବାକୁ ପଡ଼ିବ। ହୁଁ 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 ତେଣୁ ଖୋଜଟା ରହିବା ଦରକାର।